ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଥିଲା ସୋମବାର। ଆଜି ବାବା ଗୋରଖନାଥ, ମା ଶାରଳାଙ୍କର ଡକରା ଆସିଥିଲା। ତେଣୁ ଆମେ ପୁରୀରୁ ବାହାରି ପଡ଼ିଲୁ ଜଗତସିଂହପୁର। ତ ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ ମା ଶାରଳାଙ୍କ ଦର୍ଶନ କରିବାକୁ। ଦର୍ଶନ 4 ଘଣ୍ଟା। ତ ସେଇ ସମୟରେ କିଛିଟା ହଂସମାନେ ଆସିଥିଲେ ମନ୍ଦିର ବେଢ଼ାକୁ ଖାଇବା ପାଇଁ। ତାଙ୍କ ସହିତ କିଛି ସମୟ କାଟି ମୋତେ ବହୁତ ଖୁସି ଲାଗିଲା। ଦେଖନ୍ତୁ, କେତେ ପ୍ରକାର ହଂସ। ବହୁତ ଭଲ ଲାଗିଥିଲା, ବହୁତ ଖୁସି ଲାଗିଥିଲା। ତାପରେ ମାଙ୍କ ଦର୍ଶନ ସରିଲା ପରେ ଆମେ ବାହାରି ଯାଇଥିଲୁ ବାବା ଗୋରଖନାଥ। ତାର ହସ ଦେଖ, ଯାହା ହଉ। ଦେଖନ୍ତୁ, ଏଇଟା ହେଉଛି ଗୋରଖନାଥ। ଆଉ ବଞ୍ଚିଗଲା ତ ଖୁସି ହେଇଗଲା। ପାଖାପାଖି ପହଞ୍ଚିଗଲୁ। ତମେ ଦେଖନ୍ତୁ, ମୋ ସହିତ ଆପଣମାନେ ବି ଦର୍ଶନ କରିନିଅନ୍ତୁ ବାବା ଗୋରଖନାଥଙ୍କର। ବହୁତ ଭଲ ଲାଗିଲା, ଖୁସି ଲାଗିଲା। ଆଜି ଏତେ ବଡ଼ ସୋମବାର ଦିନରେ ଆମେ ପ୍ରଭୁଙ୍କର ଦର୍ଶନ ପାଇଲୁ। ବହୁତ ଭଲ ଲାଗିଲା ଆଜି, ବହୁତ ଖୁସି ଲାଗିଲା, ବହୁତ ଭଲ ଲାଗିଲା। ତାପରେ ପରେ ପୁରୀ ପହଞ୍ଚିଗଲୁ। ପୁରୀ ପହଞ୍ଚିଲା ପରେ ଭୋକ ତ ନିଶ୍ଚୟ ଲାଗିଲା। ତାପରେ ଆମେ ଆମ ଏକ୍ସପ୍ରେସକୁ ପଳେଇଲୁ ସେଠି ଖାଇବା ପାଇଁ। ଆଉ ରାତିରେ ଡିନର କିଏ ଘରୁ ଗଲେ ବନେଇବ, ତେଣୁ କରିକି ସେଠି ଆମେ ଖାଇବୁ ବୋଲି ମନସ୍ଥ କଲୁ। ଚାଲନ୍ତୁ ଯିବା, ଭିତରକୁ ଯିବା। ଖାଇବା ଅର୍ଡ଼ର ଦେଇଥିଲୁ। ବସିଥିଲୁ, ଭିଡ଼ିଓ କରୁଥିଲୁ। ଦେଖ, 909 000। ପଳେଇ ଆସିଲେଣି ଖାଇବାରେ। ଦେହ ଟିକେ ଭଲ ବି ନାହିଁ। ତାକୁ ଜଲ୍ଦି ଖାଇକି ଗଲେ ଘରେ ମେଡ଼ିସିନ ଖାଇକି ଟିକେ ରେଷ୍ଟ ନେବୁ। ତେଣୁକରି ଆଉ ତ ବିଶେଷ କିଛି ଭିଡ଼ିଓ ମୁଁ କରିପାରିନି, ଯେହେତୁ ରାତି ବି ହେଇଗଲାଣି। ତେଣୁ କରିକି ଗଲେ କେମିତି ଘରେ ଖାଇ ପିଇକି ଶୋଇବୁ। ଭାଇର ଦେହ ଭଲ ନାହିଁ କି ମୋର ବି ଦେହ ଟିକେ ଭଲ ନାହିଁ। କେମିତି ଲାଗିଲା ସାଙ୍ଗ, ନିଶ୍ଚିତ ଭାବେ ଜଣେଇବେ। Thank you.